ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟକୁ ଏବେ ଘାରିଛି ବିପଦ, ଯାହାକି ଶିକାରୀଙ୍କ ଲଲୁପ ଦୃଷ୍ଟି ପଡ଼ିଛି ଏବେ ଶିମିଳିପାଳର ଜୀବଜନ୍ତୁଙ୍କ ଉପରେ। ତେବେ ଗତ କିଛି ଦିନ ହେବ ହାତୀ ମୃତ୍ୟୁ, ବାଘ ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଶିକାର ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଡିଭିଜନ ତାଳବଣିଆ ରେଞ୍ଜ ଅଞ୍ଚଳରେ ଏକ ଦନ୍ତା ହାତୀର ମରଶରୀର ଠାବ ହେବା ପରେ ହାତୀକୁ ଶିକାର କରି ଦୁର୍ବୃତ୍ତମାନେ ଦାନ୍ତଗୁଡ଼ିକ କାଟି ନେଇଥିବା ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। 21 ଜାନୁଆରୀ ତାରିଖରୁ ଆମର ପୋଷ୍ଟ ମନସୁନ ଟ୍ରାନ୍ଜାକ୍ଲିନ୍ ସର୍ଭେ କରିବା ସମୟରେ ଆସଡୋଲା ବିଟ୍ ଫରେଷ୍ଟ ଗାର୍ଡ଼ ଆଉ ଦୁଇଟା ଫରେଷ୍ଟ ପ୍ରୋଟେକ୍ସନ ଆସିଷ୍ଟାନ୍ସ ଗୁଡ଼ା ସେମାନେ ଆରାଉଣ୍ଡ 9:30 ଆଡଲ୍ଟ ଏଲିଫେଣ୍ଟ କାର୍କେସ୍କୁ ଡିଟେକ୍ଟ କରିଛନ୍ତି ଡ୍ୟୁରିଂ ଦ ଡ୍ୟୁଟି। ତାପରେ ଆମେ ଜଣାଇଲା ପରେ ଆମେ ମୁଁ ଡେପୁଟି ଡାଇରେକ୍ଟର ESEF ଆଉ ମାନଦାର VAS ରେଞ୍ଜ ଅଫିସର ସମସ୍ତ ସ୍ପଟରୁ ପହଞ୍ଚିଲି। ତାପରେ ଆମର ଫିଲ୍ଡ ଡାଇରେକ୍ଟର ତାଙ୍କ ସହିତ WDI ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଭେଟ୍ ଆଉ ଶିମିଳିପାଳ ଟାଇଗର ରିଜର୍ଭର ଭେଟ୍ ଦୁଇ ଜଣ ବି ଜଏନ୍ କଲେ। ଦେନ୍ ଆଫ୍ଟର ଏକ୍ଜାମିନେସନ୍ ଆଣ୍ଡ ଟିକେଟ୍ ଡାର୍କ ହେଉଥିଲା, ସେଥିପାଇଁ ନେକ୍ସଟ 22nd ମର୍ଣ୍ଣିଙ୍ଗ ଆଉଥରେ ରି ଏକ୍ଜାମିନେସନ୍ କରିବା ପାଇଁ ହେଲା ଡିଟେଲ୍ସ ହେଲା। ତାପରେ 22nd ମର୍ଣ୍ଣିଙ୍ଗ ଆଫ୍ଟର ଅବଜରଭେସନ୍ ଏଭ୍ରିଥିଙ୍ଗ ଥ୍ରୀ ଭେଟ୍ସ ହାଭ୍ ଡିସାଇଡେଡ୍ ଦ୍ୟାଟ୍ ଇଟ୍ ଇଜ୍ ଏ ମେଲ୍ ଏଲିଫେଣ୍ଟ, ବୟସ ପାଖାପାଖି 40 ଥିବ ଆଣ୍ଡ ତାଙ୍କର ଇଏ ଦାନ୍ତ ଟାସ୍କ ଗୁଡ଼ା ନାହିଁ, ସେଇଟା ପୁଲ୍ କରିକି ଏଠା ନେଇଛନ୍ତି। ସେପଟେ ଶିମିଳିପାଳର ସୁରକ୍ଷା ତଥା ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ବାରିପଦା, କରଞ୍ଜିଆ ଓ ରାଇରଙ୍ଗପୁର ଡିଭିଜନର ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଆମୂଳଚୂଳ ପରିବର୍ତ୍ତନ ନିହାତି ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସେଇଟା ତ ଶିକାର ହେଇଛି, କାରଣ ମୁଁ ଯଦିଓ ସ୍ପଟକୁ ଯାଇନି କିନ୍ତୁ ସ୍ପଟରୁ ଇନଫର୍ମେସନ୍ ପାଇଛି ଯେ ତା ଦେହରେ ଗୁଳିମାଡ଼ ହେଇଛି ଆଉ ଦାନ୍ତ ଗୁଡ଼ାକୁ କାଟିକି ନେଇଯାଇଛନ୍ତି। ତେଣୁ ଶିକାର କେସ୍, ଏଇଟା ଶିକାର କେସ୍, ୟାକୁ ଆଗରୁ ପୁଣି ଗୋଟେ ଜେନାବିଲ୍ରେ ବି ସେରକମ ହେଲା, ଏଭିଡେନ୍ସକୁ ସବସାଇଡ୍ କରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଯେଉଁ ଛୁଆଟା ପିଏ ପିଲାଟା ମରିଗଲା ସିଏ ଧନ୍ୟବାଦ ଦେବି ତାକୁ, ତା ଆତ୍ମାର ସତ୍ଗତି ହଉ। ସିଏ ବିଭାଗକୁ ଅଥରିଟିଙ୍କୁ ଜଣାଇଥିଲା ଯେଉଁ ପାଇଁକି ସେଇଟା ଘଟଣାଟା ଲାଇମ୍ଲାଇଟ୍କୁ ଆସିପାରିଲା। ଏପଟେ ଆମେ ଧରିଥିଲୁ ମହାବଳ ବାଘ ଚମଡ଼ା, ପୋଲିସ ଧରିଲେ କଲରାପତ୍ରିଆ ବାଘ ଚମଡ଼ା। ମାସେ ଭିତରେ ବାଘ ଛୋଟ ବଡ଼ 2, ଦନ୍ତା ହାତୀ 2, ନାମକୁ ମାତ୍ର ଅଫିସର ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଯାହାକୁ ତାକୁ ନ ପଠେଇକି, ଯିଏ ଜଙ୍ଗଲ ପାଇଁ ଦରଦ ଥିବ, ଜଙ୍ଗଲକୁ ଭଲ ପାଉଥିବ, ଜଙ୍ଗଲ ଜନ୍ତୁଙ୍କୁ ଭଲ ପାଉଥିବ, ଆଉ ଅଳ୍ପ କିଛି ବି ହେଉ ଅଭିଜ୍ଞତା ଥିବ, ସେ ପ୍ରକାର ଅଫିସରକୁ ଦିଅନ୍ତୁ। ଡିପାର୍ଟମେଣ୍ଟର ହାତ ରହିଛି କହିଲେ ହାତ ରହିବାଟା 3 ରକମ। ମୁଁ ଯଦି ନିଜେ ଚୋରି କଲି ମୁଁ ଚୋର, ମୁଁ କୌଣସି ଚୋର ଚୋରି କରୁଥିବା ଦେଖିକି ଚୁପ୍ ରହିଲି ତାହେଲେ ବି ମୁଁ ଦୋଷୀ, ମୁଁ ଚୋର। ଆଉ ତୃତୀୟଟା ହେଲା ଜାଣି ଶୁଣିକି ଖବର ପାଇଲା ପରେ ବି ମୁଁ ଯଦି ଚୁପ୍ ରହିଗଲି ତାହେଲେ ବି ମୁଁ ଚୋର। ତେଣୁ ବିଭାଗ ସିଧାସଳଖ ଭାବରେ ହଉ ବା ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ ଇନଭଲ୍ଭ ଅଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।